ହେ ବାବା କାଳେଶ୍ୱର, ମୋ ଦୁଃଖ ଟିକେ ଶୁଣନ୍ତୁ ବାବା। ମୁଁ ହଇରାଣ ହେଇଗଲିଣି ବାବା, ଟିକେ ମୋ ଦୁଃଖ ତ ଟିକେ ଶୁଣନ୍ତୁ। ହଁ, କୁହ ବତ୍ସ, କଣ ଅସୁବିଧା ହେଇଛି? କଣ କହିବି ଆଉ ମୁଁ ବାବା, ଆଖିରେ ଲୁହ ପୋଛି ପୋଛିକା ମୋ ଦିନ ସବୁ ଗଲାଣି। ହଉ, ତାହେଲେ ଲୁହ ଗୁଡାକ ପୋଛିକି କୁହ। ବାବା, ଦୁଃଖର କାରଣଟା ହେଲା ଇଏ ମୋର ନାତି ଟୋକା ଜମା କଥା ଶୁଣୁନି, ଯାହା କହିଲା ବେଳକୁ ଜମା ମାନୁନି, ପ୍ରବଳ ଦୁଷ୍ଟ। ମତେ ନାକେ ଦମ କରିସାରିଲାଣି, ପାଣି ପିଆଇ ସାରିଲାଣି। କଣ ହେଲା? କଣ କହିଲ ଜେଜେ? ମୁଁ ପ୍ରବଳ ଦୁଷ୍ଟ? ନା, ମୁଁ ପ୍ରବଳ ଦୁଷ୍ଟ ନୁହଁ, ମୁଁ ଅତି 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 ପ୍ରବଳ ଦୁଷ୍ଟ। ଆଉ ଜେଜେ, ମୋ ନାଁରେ ରେକର୍ଡ ଅଛି ମୁଁ ଦୁଷ୍ଟ ବୋଲି। ତମେ ମତେ ପ୍ରବଳ ଦୁଷ୍ଟ କହିକି ମୋ ବେଜିତ କରୁଛ। ତେଣୁ ଅତି ପ୍ରବଳ ଦୁଷ୍ଟ ନୁହଁ, କୁହ ମହା ପ୍ରବଳ ଦୁଷ୍ଟ। ଦେଖିଲେ, ଦେଖିଲେ ତ ବାବା, ଏ ଟୋକାର ଗାରିମା କେତେ ଦେଖୁଛନ୍ତି? ଏମିତି କଥା ସବୁ କହିକି ମୋ ଜୀବନଟାକୁ ନଷ୍ଟ ନର୍କ କରିସାରିଲାଣି। ହଁ, ଦୟାନିଧି, ମୁଁ ସବୁ ଦେଖୁଛି। ଏ ଟୋକାର ଯେତିକି ରଙ୍ଗ, ମୁଁ ସବୁ ଛଡଉଛି ଏବେ। ନାଇଁ ନାଇଁ ନାଇଁ, ତୁ କଣ କହିଦେଲୁ? ଟିକେ ରହ, ମୁଁ ଚଷମାଟା କାଢିଦିଏ, ତୋର ମୋର କଥାବାର୍ତ୍ତା। ହେଇ ରିକାଲୁ, ତ ବୁପ ପୁନିଆତିର ରଙ୍ଗ ଦେଖିଥିଲୁ, ତୁ ମୋ ରଙ୍ଗ ଛଡେଇବୁ? ଛଡେଇଲୁ, ଛଡା, କୋଉ ରଙ୍ଗଟା କୋଉଠି ଲାଗିଛି ଛଡା। ବାବା, ତମେ ଆପଣ ସବୁ ତ ଜାଣିଲେ, ଶୀଘ୍ର ଆ କଥାଟା ବୁଝନ୍ତୁ। ହି ହା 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 ହା। ଏଇଭଳିଆ ପିଲା, ଏଇଭଳିଆ ପିଲା ମୁଁ ଗୋଟେ ଚୁଟକିରେ ସାବାଟ କରୁଛି। ଏମାନେ କଣ ମୋ ଆଗରେ କଥାବାର୍ତ୍ତା କରିବେ? ଏଇରେ ମେଞ୍ଚୁଡ଼ ଟୋକା, ତୋର ତ ବହୁତ ସାହସ। ଦେଖିବୁ, ଦେଖିବୁ ଏଇନି। ଜେଜେ, ତମେ ମତେ ଏମିତି କହିଲ? ମୁଁ ଆଜି ଗଲେ ଆଇକି ସବୁ କଥା କହିବି। ଆରେ ତୁ କଣ କହିବି କୁରେ, ମୋର କୋଉ ଦିନରୁ ରାଗ ରହିଲାଣି ତମ ଆଈ ନାତି ଦିଟାକୁ ଘରୁ ବାହାର କରିବାକୁ। ଯଦି ମୁଁ ଜାଣିଥାନ୍ତି ତୋ ଭଳିଆ ଟୋକା ମତେ ପୋଷିବାକୁ ପଡ଼ିବ ବୋଲି, ତାହେଲେ ତୋ ଆଈକୁ ମୁଁ କେବେ ବୋଲି ଲାଇନ୍ ମାରିକି ଆଣିନଥାନ୍ତି। ଆଜି ଗଲେ ତମ ଆଈ ନାତ ଦିଟାକୁ ବାହାର କରିବି, ଗଳା ଧକ୍କା ଦେଇକି ଯିବ ତମ ଅଜା ପାଖକୁ। କଣ ହେଲା? ତମ ପ୍ରେମରେ ପଡି ମୋ ଆଈ ସେ ବୁଢାକୁ ଛାଡି ଦେଇକି ଆସିଲା, ଆଉ ସାଙ୍ଗରେ ମୁଁ ଯିବି ବୋଲି କହିଲାରୁ ମୋ ଆଈ ମତେ ବି ନେଇ ଆସିଲା। ଆଉ ଆଜି ତମେ କହୁଛ ଧୋକା ଦେଇଦେବ? ଧୋକା, ଧୋକା ଦେଇକି ଦେଖେଇଲ ମତେ। ବାহ ବାହ ଅଜା ବାହ! ମୁଁ ତ ଦେଖୁଛି ତମେ ଏଡ୍ସ ରୋଗଠୁ ବି ବହୁତ ଭୟଙ୍କର ରୋଗ। ମୋ ଆଈ ସହିତ ତମ ରିଲେସନ ଗୋଟେ ଦି ଦିନ ନୁହଁ, ପୁରା 2 ବର୍ଷର କଥା। ନାଇଁ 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 ନାଇଁ, ମୁଁ ତାକୁ ନ୍ୟାୟ ଦେବି। Give justice, give justice. କଣ କହିଲୁ ରେ ମେଞ୍ଚଡ଼? ଦୟାନିଧି, ଆସ୍ତେ ଆସ୍ତେ ଆସ୍ତେ, ସବୁ ହବ, ସବୁ ହବ, ଟେନସନ ନିଅନି। ଟୋକାକୁ ମୁଁ ସାବାଟ କରିବି। ହେଇରେ ମେଞ୍ଚଡ଼, ମୁଁ ଦେଖୁଛି ତୋର କାଣ୍ଡ ଜ୍ଞାନ ଗୁଡା ସବୁ ଶୁଖୁଆ ପୋଡି ଖାଇଲା ବେଳେ ସବୁ ତୁ ଖାଇସାରିଲୁଣି। କାଇଁ କାଇଁ କାଇଁ, କଣ ତମେ ଖାଇଥାନ୍ତେ କି ସେ ଶୁଖୁଆ ଗୁଡା? ଦେଖ ବାବା, ସେ ବାବା ଫାବା ମୁଁ ବିଶ୍ୱାସ କରେନି। ଜମା ଅଯଥା ପ୍ରହସନ କରନା, ମୋ ମୁଣ୍ଡ ଟେନସନ ଅଛି କହିଦଉଛି, ନହେଲେ ତ ବାବା କି ଛଡେଇଦେବି। ଦେଖିବୁ, ଦେଖିବୁ, ଏଇଲେ ତୋତେ ଏ ଅଗ୍ନିରେ ପୁରୀ ଭସ୍ମ କରିଦେବି। ତୁ ଜାଣିଛୁ ମୁଁ କିଏ? ମୋର କଣ ଦରକାର ତ ଜାଣିବାରେ ତୁ କିଏ? ତୋ ଆଗତ ଭବିଷ୍ୟତ ଆଉ ତୋ ବର୍ତ୍ତମାନ ଆଉ ତୋ ବିତି ଯାଇଥିବା ଅତୀତ, ମୁଁ ସବୁକୁ ଦେଖି ଜାଣିପାରୁଛି ତୁ ଗୋଟେ ହେଲମେଟ ନ ଲଗା ଛୁଆ। ରେ ରେ ମୂର୍ଖ ବାଳକ, ମୁଁ ଦେଖୁଛି ତୁ ଭୁଲରେ ପୃଥିବୀ ପୃଷ୍ଠକୁ ପଳେଇ ଆସିଛୁ। ଆଚ୍ଛା, ତୋତେ ସବୁ ଜଣା ନା? ହି ହି ହା ହା ହା, ହଁ ହଁ, ମତେ ସବୁ ଜଣା। ଓକେ, କହ, ଲଙ୍କା ତ ସୁନାରେ ତିଆରି ହେଇଥିଲା, ତାହେଲେ ହନୁମାନ କେମିତି ନିଆଁ ଜଳିକି ଭସ୍ମ କରିଦେଲେ? କହ, କହ ମତେ। ଆରେ ତୁ କଣ ଭାବୁଛୁ କିରେ, ବାବା ଆନ୍ସର ଦେଇପାରିବେନି? ବାବାଙ୍କୁ ସବୁ ଜଣା, ବାବା ହଉଛନ୍ତି ସର୍ବଜ୍ଞ। ଓଜା, ମୁଁ ଦେଖୁଛି ତମେ ବେଶୀ ଫଡ ଫଡ ହଉଛ। ଜମା କଥା କୁହନା କହିଦଉଛି। ବାବା, କହିଦିଅନ୍ତୁ ତ ଏ ଟୋକାକୁ ଆପଣଙ୍କର କେତେ ଜ୍ଞାନ ବୋଲି। ହି ହା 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 ହା। ଅପେକ୍ଷା କର ଦୟାନିଧି, ମୁଁ ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ଦେବି। ସର୍ବପ୍ରଥମେ ମୁଁ ଧ୍ୟାନମଗ୍ନ ରହି ତୁମର ସମସ୍ତ କଷ୍ଟ, ସମସ୍ତ ଦୁଃଖ ମୁଁ ମୋର ପ୍ରଭୁଙ୍କ ପାଖରେ ଜଣାଇବି, ତେବେ ଯାଇ ଏଇ ପାଖଣ୍ଡି ଟୋକାର ପ୍ରଶ୍ନର ଉତ୍ତର ଦେବି। ଆଜ୍ଞା ଗୁରୁଦେବ। ହେ ମୋର ବତ୍ସ ଦୟାନିଧି, ତୁମେ ତ ଜାଣିପାରୁଥିବ ମୁଁ ଏବେ ଧ୍ୟାନମଗ୍ନକୁ ଯାଉଛି। ଆଉ ତୁ ତୁ ମେଞ୍ଚଡ଼, ଅପେକ୍ଷା କର, ମୁଁ ଖାଲି ଧ୍ୟାନମଗ୍ନ ହୋଇ ଫେରିଲା ପରେ ତୋ ପ୍ରଶ୍ନର ଠିକ ଠିକ ଉତ୍ତର ଦେବି। କହିଲ କଣ ନା ଧ୍ୟାନ ମଗ୍ନ? ଚୁପ୍ ବଦମାସ ଟୋକା, ଚୁପ୍ ରହ। ହେ ଭଗବାନ, ମୁଁ ବଞ୍ଚିଗଲି, ତମେ ମତେ ରକ୍ଷା କଲ। ନହେଲେ ସାଂଘାତିକ ପ୍ରଶ୍ନ କରୁଛି ଏ ଟୋକାଟା ମତେ। ଯଦି ମୁଁ ଧ୍ୟାନ ମୁଦ୍ରା କଥା ନ କହିଥାନ୍ତି, ତାହେଲେ ଆଜି ମୋର ଏ ଟୋକା କ୍ଲାସ ନେଇଯାଇଥାନ୍ତା। ଓ ବାବା, ଓଇ ଓଇ, ବାବା ବାବା ବାବା, ଉଠ ମ, ଜଲ୍ଦି ମୋ ପ୍ରଶ୍ନର ଉତ୍ତର ଦେ। ମୋର ସିଆଡ଼େ ବହୁତ କାମ, ମୋ ସୁଇଟି ସିଆଡ଼େ ମତେ ଅପେକ୍ଷା କରିଥିବ। କଣ କିଛି ଏ ଟୋକାଟା ହଉଛି, ଶାନ୍ତିରେ ଟିକେ ମତେ ଧ୍ୟାନ କରେଇ ଦଉନି କି କିଛି ଭାବିବାକୁ ଦଉନି। କୋଶ୍ଚିନ୍ ତ ଗୋଟେ ପଚାରି ଦେଇଛି ଆଉ। ବାବା, ତୋତେ ପୁରା କହୁଛି ଧ୍ୟାନରୁ ଉଠ। ଧ୍ୟାନ ନା ଫ୍ୟାନ, ଏ ଗୋଟେ ପ୍ରହସନ ଚଲେଇଛୁ। ଆଉ ଉତ୍ତର ଦେ, ଦେ ମତେ ଉତ୍ତର ଦେ। ଭାବୁଛି ମତେ ଧ୍ୟାନରୁ ବାହାରିବାକୁ ପଡିବ। ଯାହାହେଲେ ଗୋଟେ ଉତ୍ତର କହିଦେବି, ଅଳିଆ ଯିବ ଏଠୁ। ହେଇ ହେଇ ହେଇ, ବାବା ତ ଆମର ଧ୍ୟାନରୁ ବାହାରିଲେ ଆଉ। ହଁ ବାବା, ପ୍ରଣାମ। ଦୟାନିଧି, ତମର ସମସ୍ତ ସମସ୍ୟା ମୁଁ ଈଶ୍ୱରଙ୍କ ପାଖରେ ଜଣାଇ ଦେଲି। ତେଣୁକରି ତମେ ଆସ୍ଥା ଆଉ ଭରସା ମୋ ଉପରେ ରଖିଥାଅ, ଦିନେ ନା ଦିନେ ତମର ସମସ୍ୟାର ସମାଧାନ ହବ। ସମସ୍ୟା ନା ବାଳ, ତୁ ଆଗ ମୋ ପ୍ରଶ୍ନର ଉତ୍ତର ଦେ। ଆରେ ଟୋକା, ତୋ ପ୍ରଶ୍ନଟା କଣ ଥିଲା ଆଉ ଥରେ କହିଲୁ? ତୁ କଣ ମତେ ରେଡିଓ ଭାବୁଛୁ? ତୁ ଯେତେ ଥର ବଜେଇବୁ ମୁଁ ସେତେ ଥର ବାଜିବି। ଜମା ସେ ପ୍ରଶ୍ନ ପ୍ରଶ୍ନ ମୁଁ କହିବିନି। ତୁ ନିଜେ କହ, ତୁ ପା ଅନ୍ତର୍ଯାମୀ। କହ, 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 ଜଲ୍ଦି କହ। ଆଚ୍ଛା, ତାହେଲେ ତୁ ଭାବ, ଯେତେବେଳେ ହନୁମାନ ନିଆଁ ନେଇକି ଗଲେ, ନିଆଁର ତାପରେ ସୁନା ଗୁଡ଼ିକ ତରଳି ଗଲା ଆଉ ତରଳିକି ଭସ୍ମ ହେଇଗଲା। ଆଚ୍ଛା। ଆଉ ନୁହଁ ତ କଣ? ଯେତେବେଳେ ଆମେ ଗୋଟେ ସୁନାକୁ ନିଆଁରେ ପକଉଛୁ, ସେ ତରଳୁଛି ନା ନାଇଁ? ତରଳୁଛି। ଆଉ ତରଳୁଛି ଯଦି, ସେଇଭଳି ହନୁମାନ ନେଇ ଗଲେ ନିଆଁ ତ ସୁନା ତ ତରଳିବ ନା? ମୋ ବାଳ ନା। କଣ ହେଇଗଲା ସବୁ ମୋ ସହିତ? ଦୟା କରିକି ଏ ଟୋକାକୁ କିଏ ମୋଠୁ ନେଇଯାଅ ରେ। ହେ ସାଙ୍ଗମାନେ, ପଳଉଛନ୍ତି କୁଆଡ଼େ? ଲାଇକ୍ ଆଉ ସବସ୍କ୍ରାଇବ୍ ତ କରିକି ଯାଆନ୍ତୁ। ଆଉ ହଁ ହଁ, କମେଣ୍ଟ କରିବାକୁ ଜମା ଭୁଲିବେନି।